नमस्कार अर्घ सुपरफास्ट सहित पूर्व आरंभ करवा खबर अभियान पारालंपिक्स में भारत पर स्वर्ण पदक जीतिले सुना पुआ प्रमोद भगत बैडमिंटन पुरुष सिंगल्स फाइनाल रे ब्रिटेन रा डानियल को 21-14 और 21-17 सेट रे हराइले ओडिया पुआ प्रमोद भगत प्रमोद बे पारा बैडमिंटन रे उभय एशियो विश्व चैंपियन अछंती मात्र 5 वर्ष वयस रे पोलियो आक्रांत होइतबा प्रमोद को नारे मोट 45 टी अंतरराष्ट्रीय मेडल रहिछ पारालंपिक्स में स्वर्ण जितवा पर ओडिया पुओ प्रमोद भगत को मिली शुभेच्छार स्व प्रधानमंत्री नरेंद्र मोदी मुख्यमंत्री नवीन पटनायक और केन्द्र शिक्षामंत्री धर्मेन्द्र प्रधान ट्वीट करी प्रमोद को विजय शुभेच्छा जनाई सफलता अनेकों को प्रेरणा जगाइबो बोली प्रधानमंत्री कहिथिबा बेले एहा देश को गौरवान्वित करिथिबा कहिछन्ते मुख्यमंत्री सेबरे प्रमोद को सफलता देश पई खुशी आनिथिबा ट्वीट कर जनाई केन्द्र शिक्षामंत्री धर्मेन्द्र प्रधान टोक्यो पारालंपिक्स में स्वर्ण जीतिथिबा ओडिया पुओ प्रमोद भगत सहित कथा होती केन्द्र शिक्षा दक्षता विकास एवं उद्यमिता मंत्री धर्मेन्द्र प्रधान प्रमोद को शुभेच्छा जनाइबा सह तांकर सफलता पई देश तथा राज्य गौरवान्वित होइथिबा कहिछन्ति केन्द्रमंत्री विश्व में बढ़ला मोदी लोकप्रियता जो बाइडेन बोरिस जॉनसन आंजेला मर्केल जस्टिन ट्रुडो और अन्य हेवीवेट को पछरे पकाई प्रधानमंत्री नरेंद्र मोदी विश्वर टॉप लीडर सर्भे शीर्षे रही अमंग ऑल एडल्ट्स रे करा जाइतबा एक सर्भे अनुजाई प्रधानमंत्री मोदी 70% भोट सहित टॉप रे रही पछक मेक्सिको राष्ट्रपति आंड्रेस मानुएल लुपेज 64% एवं इटाली प्रधानमंत्री मारियो डाग्री 63% सहित तृतीय स्थान रही अमेरिकार डाटा इंटेलिजेंस फार्म मर्निंग कनसल्ट ऑस्ट्रेलिया ब्राजिल कनाडा फ्रांस जर्मनी भारत इटाली जापान मेक्सिको दक्षिण कोरिया स्पेन ब्रिटेन एवं युक्तराष्ट्र सरकारी नेता अनुमोदन मूल्यायन को ट्राक करते इंटेलिजेंस फार्म अनुजाई यार मूल्यायन प्रत्येक देश में वयस्कों 7 दिन चलप्रचल हाराहारी उपर आधारित यार सर्वश्रेष्ठ अनुमोदन रैंकिंग में भारतीय प्रधानमंत्री पृथ्वीर अन्य समस्त नेता पछरे पकाई देते आसंता 30 रे पिपिली उपनिर्वाचन उपनिर्वाचन तारीख घोषणा कले भारतीय निर्वाचन कमिशन अक्टोबर 3 तारीख में भोट गणति हो कोरोना पर स्थगित थिला पिपिली उपनिर्वाचन प्रदीप महारथी देहात पर खाली पड़ा आसना पर उपनिर्वाचन ने स्थिर होते हैं कांग्रेस प्रार्थी अजित मंगराज कोरोन परलोक होता पर राज्य में कोविड लॉकडाउन कारण भारतीय निर्वाचन कमिशन पिपिली उपनिर्वाचन को स्थगित रखिथिले राज्य निर्वाचन अधिकारी रिपोर्ट आधार में यह निष्पत्ति होते नहीं भारतीय निर्वाचन कमिशन पिपिली उपनिर्वाचन बीजेपी प्रार्थी होती अश्रित पटनायक बीजेडी प्रार्थी करी रुद्रप्रसाद महारथी और कांग्रेस मैदान को ओह्लाई विश्व केशन हरिचंदन महापात्र भारतीय जनता पार्टी गोटे सांगठनिक दल और प्रत्येक बेले संगठन को मजबूत करने प्रत्येक बेले कार्य चली था तेणु निश्चित भाव में निर्वाचन गोटे प्रक्रिया जेहेतु निर्वाचन आरंभ स्थगित थिला आज निर्वाचन कमिशनर निर्वाचन तारीख घोषणा करेणु डेलांग पिपिल जनसाधारण जो आशा आकांक्षा थे कौदिन तारीख घोषणा हे तर नूतन नेतृत्व बाछापी तार आज पूर्णच्छेद पड़े तारीख घोषणा होश्चित भाव भारतीय जनता पार्टी कार्यकर्ता डेलांग पिपिल गाँ गाँव शक्ति केन्द्र स्तर में कार्य करश्चित भाव भारतीय जनता पार्टी प्रस्तुत 30 तारीख निर्वाचन में भारतीय जनता पार्टी को डेलांग पिपिल जनसाधारण विपुल परिमाण आशीर्वाद करेंगे यह आम विश्वास निश्चित भाव में आम से भी प्रस्तुत थू या पूर्वर जो निर्वाचन होता से प्रस्तुत थू और आपण मैंने निश्चित से कवर करते लोक आक्रोश कथा आपलिए लोक मैंने प्रश्न करुले विजु जनता दल जो नेता मैंने जाते से प्रश्न करुले से घर देखाते कोई अवस्था से घर देखुले जितेबाद दुईमास पुणी इलेक्शन होेणु लोक जो आक्रोश से एवं बलवत्तर रश्चित भाव में भारतीय जनता पार्टी से जयजुक्त हम इलेक्शन कमिशन को धन्यवाद 30 तारीख घोषणा करम दल सब प्रस्तुत आम जानू दिन ना दिन निश्चय निर्वाचन हम खाली डेट को नहीं था तेणु आम ग्रास लेवल रु दल स्तर रु लोक जा पहुँचे आम प्रतिनिधि प्रार्थी सहयोगी युव कांग्रेस छात्र कांग्रेस महिला कांग्रेस कांग्रेस लोक आम समस्त प्रस्तुत 30 तारीख निर्वाचन पर इलेक्शन कमिशन जो जो नीति नियम
ତାକୁ ଅକ୍ଷରକ୍ଷ ପାଳନ କରିବୁ, ନିର୍ବାଚନରେ ଲଢ଼ିବୁ। ପୋଲିସ ଓ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ସାଂଘାତିକ ଅଭିଯୋଗ ଆଣିଲେ ସୌମ୍ୟଙ୍କ ବାପା ଅଭିରା ମହାପାତ୍ର। କହିଲେ ଯେବେ ପୋଲିସ ପତରଖିଆ ଛେଳି ଖାଇ ଫେରିଥିବା ବେଳେ ଏବେ ମୁଢ଼ି ମାଂସ ଖାଇ ଫେରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ନ୍ୟାୟ ଦେଇପାରିବନି, ସିବିଆଇ ତଦନ୍ତ ଆବଶ୍ୟକ। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କହିଲେ ବିଦ୍ୟାଭାରତୀଙ୍କ ଭିଣୋଇ ଡାକ୍ତର ସେ ପୋଷ୍ଟମର୍ଟମ କରିଥିଲେ। ଭିଣୋଇଙ୍କ ପାଇଁ ସୌମ୍ୟଙ୍କୁ କଟକ ଅଣାଯାଇଥିବା କହିଛନ୍ତି ସୌମ୍ୟଙ୍କ ବାପା। ରାଜ୍ୟରେ ଆଜି 681 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 398 ଓ ଲୋକାଲ କେସ୍ 283 ରହିଛି। 18 ବର୍ଷରୁ କମ୍ ବୟସ ବର୍ଗରେ 118 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 222 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,10,10,753 ପହଞ୍ଚିଛି। ଏହା ସହିତ ଗତ 24 ଘଣ୍ଟାରେ 5 ଜଣଙ୍କ ଜୀବନ ନେଇଛି ମହାମାରୀ। କରୋନାରୁ ସୁସ୍ଥ ହେଲେଣି 9,95,474 ଜଣ। ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି 7,186 ଜଣ ଆକ୍ରାନ୍ତ। କରୋନା ମହାମାରୀର ତୃତୀୟ ଲହର ମୁକାବିଲା କରିବାକୁ ପ୍ରସ୍ତୁତ ନାହାନ୍ତି ରାଜ୍ୟ ସରକାର। ଜିଲ୍ଲାମାନଙ୍କର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଯୁଘୋର ଅଭାବ ଥିବା ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତରୀ ପଦବୀକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ। ଦରକାର ଥିବା ଡାକ୍ତର ଏବଂ ଡାକ୍ତରଙ୍କ ସଂଖ୍ୟା ସରକାରୀ ହିସାବରେ, ଇଏ ଗୋଟେ ଆମ ପାଖରେ ତଥ୍ୟ ଅଛି। ଷ୍ଟାଟସ୍ ଅଫ୍ ଅଲ୍ କ୍ୟାଟେଗୋରି ଅଫ୍ ଡକ୍ଟର୍ସ ଆଜ୍ ଅନ୍ 1/3/2021, ଇଏ ହିସାବରେ ଆମେ ଦେଖୁଛୁ ଯେ ଓଡ଼ିଶାରେ ଡାକ୍ତରଙ୍କ ଆବଶ୍ୟକତା 8,719 ଥିବାବେଳେ ସରକାର, ରାଜ୍ୟ ସରକାର 4,595 ଡାକ୍ତର ନିଯୁକ୍ତି ଦେଇପାରିଛନ୍ତି। ଏବଂ ଆକୁ ଗୋଟେ ଯେତେବେଳେ ଆମେ ରେସିଓରେ ନେଇକି ଆର ପରସେଣ୍ଟେଜ୍ ଦେଖୁଛୁ, ହାରାହାରି 53%, 52.70% ଡକ୍ଟର ପଦବୀ ଖାଲି ପଡ଼ିଅଛି। ତେଣୁ ସେବାର ସ୍ଥିତି ଅବସ୍ଥିତି କ'ଣ, ଇଏ କଥାକୁ ଆମେ ସମସ୍ତେ ଏଥିରୁ ଅନୁଭବ କରୁଛେ। ଜୟ ଧାମନଗର ଯୁବକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ପୂରଣ କରାଯିବା ସହ ମେଡିକାଲରେ ଖାଲି ପଡ଼ିଥିବା ପଦବୀ ପୂରଣ ଦାବି। ଏନେଇ ଧାମନଗର ସ୍ଥିତ ଡାକ ବଙ୍ଗଳାଠାରେ ଜୟ ଧାମନଗର ଯୁବକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସ୍ଥାନୀୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଚେତାବନୀ ଦିଆଯାଇଛି। ଯଦି ଏନେଇ କୌଣସି ପଦକ୍ଷେପ ନ ନିଆଯାଏ ତାହେଲେ ଆଗାମୀ ଦିନରେ ଯୁବ ସଂଘ ତରଫରୁ ଆନ୍ଦୋଳନ କରି ଆଗାମୀ ଦିନରେ ଧାମନଗର ସହରକୁ ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଧାମନଗର ଯୁବକ ସଂଘ ଯେଉଁ ପ୍ରେସ୍ ମିଟ୍ ଡାକିଥିଲା, ଆମର ମୁଖ୍ୟ ସମସ୍ୟା ଧାମନଗର ମେଡ଼ିକାଲରେ ଆପଣଙ୍କ ଉଚ୍ଚପଦସ୍ଥ ଡାକ୍ତରମାନେ ନାହାନ୍ତି, ଯେଉଁ ସ୍ତ୍ରୀ ରୋଗ ବିଶେଷଜ୍ଞ, ଶିଶୁ ରୋଗ ବିଶେଷଜ୍ଞ ଏବଂ ଭେଷଜ ବିଶେଷଜ୍ଞ, ସେହି ଆମର ଡାକ୍ତରର ପଦବୀ ପୂରଣ କରାଯାଉ, ତାହା ପାଇଁ ଆମେ ଧାମନଗର ଲୋକଙ୍କ ଏହା ମୂଳ ସମସ୍ୟା ଉପୁଜିଛି। ଧାମନଗର ଲୋକଙ୍କ ପାଇଁ, ଧାମନଗର ସାଧାରଣ ଜନତାଙ୍କ ପାଇଁ, ଏବଂ ଆମର ଦାବି ପୂରଣ ହେଲେ ଗୋଟିଏ ମା ଅଛି, ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରିବୁ। ସରକାରଙ୍କୁ ନିବେଦନ କରୁଛୁ, ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ନିବେଦନ କରୁଛୁ। ଚୋରି ସୁନାକୁ ଯାଞ୍ଚ ନ କରି ରଖିବା ଘଟଣାରେ ଗୋଲ୍ଡ ଲୋନ୍ ସଂସ୍ଥାର ମ୍ୟାନେଜର ଗିରଫ। ଗୋଲ୍ଡ ଲୋନ୍ ସଂସ୍ଥାର ମ୍ୟାନେଜର ଆଶିଷ କୁମାର ରାୟଙ୍କୁ ଗିରଫ କଲା ଭୁବନେଶ୍ୱର ଖାରବେଳ ନଗର ଥାନା ପୁଲିସ। ଲୋୟର ପିଏମ୍ଜିରେ ମହିଳାଙ୍କଠୁ ଭ୍ୟାନିଟ୍ ଝାମ୍ପି ନେଇଥିଲେ ଲୁଟେରା। ଉକ୍ତ ସୁନାକୁ ଏକ ଘରୋଇ ଗୋଲ୍ଡ ଲୋନ୍ ସଂସ୍ଥାରେ ବନ୍ଧକ ରଖିଥିଲେ। ଏହି ଘଟଣାରେ ଦୁଇ ଲୁଟେରା ଗିରଫ ହୋଇଥିବା ବେଳେ ଚୋରି ସୁନା ଉଦ୍ଧାର ହୋଇଛି। ଲୁଟେରାର ତଥ୍ୟ ଆଧାରରେ ଗୋଲ୍ଡ ଲୋନ୍ ସଂସ୍ଥାର ମ୍ୟାନେଜରଙ୍କୁ ଗିରଫ କରିଛି ପୁଲିସ। ଜୀବନ ଯୁଦ୍ଧରେ ହାରିଗଲେ ଭଦ୍ରକର ଅଭିଷେକ ମହାପାତ୍ର। ଅଭିଷେକର କରୋନାରେ ଗୁରୁତର ଆହତ ହୋଇ ଦୀର୍ଘ ଦିନ ଧରି କୋଲକାତାରେ ଇକ୍ମୋ ଚିକିତ୍ସାଧୀନ ଥିଲେ, ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଅଭିଷେକ ମହାପାତ୍ର ଜଣେ ସିଭିଲ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ବାପା ମାଆଙ୍କର ଏକମାତ୍ର ପୁଅ ଅଭିଷେକ। ମେ 5 ତାରିଖରେ ତାଙ୍କର ବିବାହ ହୋଇଥିଲା। ବାହାଘର 8 ଦିନ ପରେ କରୋନାରେ ଆକ୍ରାନ୍ତ ହୋଇଥିଲେ ସେ। ପରେ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଇକ୍ମୋ ଚିକିତ୍ସା ପାଇଁ କୋଲକାତା ଏୟାରଲିଫ୍ଟ କରାଯାଇଥିଲା। ବହୁତ ଦୁଃଖିତ ଆମେ ସମସ୍ତେ, ଗାଁଠୁ ଆରମ୍ଭ କରି ସାରା ଓଡ଼ିଶାର ଲୋକମାନେ ଚାହିଁଥିଲେ ଅଭିଷେକ କେମିତି ଭଲ ହେବ, ଆଉ ସେମାନଙ୍କର ସବୁ ଆଶୀର୍ବାଦ ଥିଲା, କିନ୍ତୁ ଭଗବାନଙ୍କର କ'ଣ ଇଚ୍ଛା ଥିଲା ନିର୍ଦ୍ଦେଶ, କିନ୍ତୁ ହେଇପାରିଲାନି। ତା'ର ଯେତେ ପ୍ରକାର ଥିଲା ସବୁ ଗ୍ରହ, ତାକୁ କେମିତି କ'ଣ ମନ୍ଦିରରେ ତା'ର ସବୁ ପ୍ରକାର ବିଧିବିଧାନରେ ଅନୁଯାୟୀ ପୂଜା କରାହେଇଥିଲା, ଆଉ ଆଶା ସମସ୍ତଙ୍କର ଥିଲା, ସାରା ଓଡ଼ିଶା ଲୋକଙ୍କର ଆଶା ଥିଲା କିନ୍ତୁ ଅଭିଷେକ ଭଲ ହେବ, କିନ୍ତୁ ହେଇପାରିଲାନି।
ଝାରସୁଗୁଡ଼ା ସହରାଞ୍ଚଳରେ ଭୂମିହୀନ ଲୋକଙ୍କୁ ଜମି ପଟ୍ଟା ପ୍ରଦାନ ଦାବି, ଲୋକଙ୍କ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଲା ବିଜେପି। ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଆଜି କାଳୀମନ୍ଦିରଠାରୁ ଝାରସୁଗୁଡ଼ା ପୌରପାଳିକା ପର୍ଯ୍ୟନ୍ତ ରାଲି ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନବରଙ୍ଗପୁରରେ ସାର ପାଇଁ ଚାଷୀ ହନ୍ତସନ୍ତ, କୋଷାଗୁମୁଡ଼ା ସଦର ମହାକୁମାସ୍ଥିତ ଲ୍ୟାମ୍ପରେ ସାର ପାଇବା ପାଇଁ ଚାଷୀ ଓ ପୁଲିସ ମଧ୍ୟରେ ଠେଲାପେଲା ସହ ପଥର ମାଡ଼, ଧସ୍ତାଧସ୍ତିରେ ଭାଙ୍ଗିଲା କ୍ୟାମ୍ପ ଗେଟ୍ ଓ ଆଜିଭେଷ୍ଟ। ସାର ପାଇବା ପାଇଁ ସକାଳୁ ଲ୍ୟାମ୍ପ ଆଗରେ ପ୍ରବଳ ଭିଡ଼ ଲାଗିଥିବା ବେଳେ ସାର ଅଭାବ ଯୋଗୁଁ ହୋହାଲା କରିଥିଲେ ଚାଷୀ, ପରେ ଚାଷୀଙ୍କୁ ଘୋଡ଼ାଇବାକୁ ଲାଠିଚାର୍ଜ କରିଥିଲା ପୁଲିସ। ଢେଙ୍କାନାଳ କାମାକ୍ଷାନଗର କାନପୁରା ପଞ୍ଚାୟତରାଜ ହାଇସ୍କୁଲକୁ ସାତ ଦିନ ପାଇଁ ବନ୍ଦ ଘୋଷଣା କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ସ୍କୁଲର 11 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ପରେ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ଗତ ସପ୍ତାହରେ ସ୍କୁଲର ଶିକ୍ଷକଙ୍କ ସମେତ 9 ଜଣ ପଜିଟିଭ ବାହାରିଥିଲେ, ଆଜି ଆଉ 11 ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପଜିଟିଭ ଚିହ୍ନଟ ହୋଇଥିବା ଛାତ୍ରଛାତ୍ରୀମାନେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି। କନ୍ଧମାଳ କ୍ଷମା କରିବେ, କନ୍ଧମାଳ ଫୁଲବାଣୀ ନେହେରୁ ଯୁବ କେନ୍ଦ୍ରର ପୂର୍ବତନ ବ୍ଲକ ଓ କୋଡିନେଟର ନାଁରେ ସାଂଘାତିକ ଅଭିଯୋଗ, ଚାକିରି ଦେବା ନାଁରେ ଦୁଇ ଯୁବକଙ୍କଠାରୁ 43,000 ଟଙ୍କା ଠକି ନେଇଥିବା ଅଭିଯୋଗ। ଏନେଇ ଗୋଛାପଡ଼ା ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୁଲିସ। ତେବେ ଏଭଳି ଅନେକ ଯୁବକ ଯୁବତୀଙ୍କଠାରୁ ମଧ୍ୟ ଟଙ୍କା ଲୁଟିଥିବା ଘଟଣା ସାମ୍ନାକୁ ଆସିଛି। ଭଦ୍ରକ ଚାନ୍ଦବାଲି ଥାନା ଗରିପୁର ଗାଁର ଚାଷୀ ବିମାଧର ଦାସଙ୍କ ଋଣ ଟଙ୍କା ହଡ଼ପ ଘଟଣା, ନ୍ୟାୟ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ମାର୍ଚ୍ଚ 25ରେ 34,000 ଟଙ୍କା ଋଣ କରିଥିଲେ ବିମାଧର, ତେବେ ତାଙ୍କ ମୃତ୍ୟୁ ହେବାରୁ ସରକାରଙ୍କ ପକ୍ଷରୁ କୃଷି ଋଣ ଛାଡ଼ କରାଯାଇଥିଲା। ତେବେ ବ୍ୟାଙ୍କ ମ୍ୟାନେଜର ଋଣ ଖାତାକୁ ନବୀକରଣ ନକରି ଆସିଥିବା 63,000 ଟଙ୍କା ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ବିମ୍ବାଧରଙ୍କ ପରିବାର ଲୋକେ। ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। କେନ୍ଦୁଝର କାଞ୍ଜିପାଣି ଘାଟିରେ ଦୁର୍ଘଟଣା, ଟ୍ରକ୍ ଓଲଟି ହେଲ୍ପରଙ୍କ ମୃତ୍ୟୁ ହୋଇଥିବା ବେଳେ ଚାଳକ ଗୁରୁତର ହୋଇଛନ୍ତି, ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦୁଝରରୁ ପାଲହଡ଼ା ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଟ୍ରକ୍ଟି। କାଞ୍ଜିପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଥିଲା। ରାୟଗଡ଼ା ସହରର କପିଳାସ ରୋଡ୍ରେ ବି ରାଜୁଙ୍କୁ ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶଙ୍କର ପ୍ରସାଦ ଦ୍ୱିବେଦୀ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ନୟାଗଡ଼ରେ ବନ୍ଧା ହେଲେ ନକଲି ଡାକ୍ତର, ଛାୟାପାତ ଲେନ୍ରେ ଏକ ବେଆଇନ ହସ୍ପିଟାଲ ଗଢ଼ି ଦୀର୍ଘ ଦିନରୁ ରୋଗୀଙ୍କୁ ଚିକିତ୍ସା କରି ଆସୁଥିଲେ ନନ୍ଦୀଘୋର ଗ୍ରାମର ବିଶ୍ୱନାଥ ଘଡ଼େଇ। ତେବେ ଏନେଇ ନୟାଗଡ଼ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ପକ୍ଷରୁ ଡାକ୍ତର ସନ୍ତୋଷ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି କ୍ଲିନିକର କାଗଜପତ୍ର ଜବତ କରିଥିଲେ। ପରେ ନୟାଗଡ଼ ଟାଉନ୍ ଥାନା ପୋଲିସ ନକଲି ଡାକ୍ତରଙ୍କୁ ବାନ୍ଧିବା ସହ ଆଜି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି। କନ୍ଧମାଳ ଜିଲ୍ଲାରେ ଖାଲି ଥିବା ଡାକ୍ତର, ନର୍ସ ଓ କମ୍ପାଉଣ୍ଡର ପଦବୀ ପୂରଣ ସହିତ ଜିଲ୍ଲାରୁ ବାହାର ଜିଲ୍ଲାକୁ ଡେପୁଟେସନ ଯାଇଥିବା ଡାକ୍ତରମାନଙ୍କୁ ତୁରନ୍ତ ଜିଲ୍ଲାକୁ ଫେରାଇ ଆଣିବାକୁ ଦାବି ହେଉଛି। ଏନେଇ କନ୍ଧମାଳ ଜିଲ୍ଲା ବିଜେପି ପକ୍ଷରୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଗଣଧାରଣା ଦିଆଯାଇଛି। ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ଦିଆଯାଇଥିବା ଏହି ଗଣଧାରଣାରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଭଗବାନ ମହାନ୍ତି, ଉପସଭାପତି ରମେଶ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବନାରାୟଣ ପ୍ରଧାନ, ଅଜିତ ପଟ୍ଟନାୟକଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ବିଜେପି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ସରକାର ଶୀଘ୍ର ଦାବି ପୂରଣ ନ କଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। ଏକମାତ୍ର ନିର୍ଭରଯୋଗ୍ୟ ବିଶେଷଜ୍ଞ ଅଜିତ ଦଳେଇଙ୍କୁ ଡେପୁଟେସନରେ ଭୁବନେଶ୍ୱର ନିଆଗଲା, ଇଏ କନ୍ଧମାଳ ପ୍ରତି ଏକ ଉପହାସ। 8-8 ଜଣ ସ୍ପେଶାଲିଷ୍ଟ କନ୍ଧମାଳରୁ ଡେପୁଟେସନରେ ଅନ୍ୟ ଜିଲ୍ଲାରେ କାମ କରୁଛନ୍ତି, ମାନେ କନ୍ଧମାଳକୁ ଯେ ଓଡ଼ିଶା ସରକାର କେତେ ଅବହେଳା କରୁଛନ୍ତି ଏହା ତା'ର ଜ୍ୱଳନ୍ତ ଉଦାହରଣ। ଆଉ ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଧାରଣା ଦେଇଛି, ବିକ୍ଷୋଭ କରୁଛି। ଯଦି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଦାବି ରହିଛି ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାର ସମସ୍ତ ଡାକ୍ତରଖାନାରେ ଡାକ୍ତର ପଦବୀ, ନର୍ସ ପଦବୀ, ଫାର୍ମାସିଷ୍ଟ ପଦବୀ ପୂରଣ ନ ହେବ, ଆଉ ଡେପୁଟେସନରେ ଯାଇଥିବାର ଡାକ୍ତରମାନଙ୍କୁ ଯଦି ଫେରାଇ ନ ଦିଆଯିବ ତାହେଲେ ରାଜରାସ୍ତାକୁ ଓହ୍ଲାଇବ, ଦରକାର ହେଲେ କନ୍ଧମାଳ ଜିଲ୍ଲା ବନ୍ଦ କରିବାର ଡାକରା ଦେବ। ଜଗତସିଂହପୁର ନାଉଗାଁ ବ୍ଲକ ନହରଣପୁର ଗାଁରେ ବିଜେପିର ମିଶ୍ରଣ ପର୍ବ, ବିଜେଡି ଓ କଂଗ୍ରେସ ଛାଡ଼ି ବିଜେପିରେ ମିଶିଛନ୍ତି ଶତାଧିକ କର୍ମୀ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କର୍ମୀମାନଙ୍କୁ ସ୍ୱାଗତ ଜଣାଇଛନ୍ତି ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର।
ମହିଳା ସଭାନେତ୍ରୀ କ୍ରିଷ୍ଣା ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ର ବିଶ୍ୱାଳ ଓ ନାଉଗାଁ ମଣ୍ଡଳ ସଭାପତି ନୀଲୁରାମ ଜେନା। ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଦେଖି ବିଜେପିରେ ସାମିଲ ହୋଇଥିବା କହିଛନ୍ତି କର୍ମୀ। ସ୍ୱାଧୀନତାର 75 ବୃତ୍ତି ଉପଲକ୍ଷେ କ୍ଷମା କରିବେ ପୂର୍ତ୍ତି ଉପଲକ୍ଷେ ଆଜି ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଗାନ୍ଧୀ ଛକଠାରୁ ଆରମ୍ଭ ହୋଇଥିବା ଶୋଭାଯାତ୍ରାକୁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଉଦ୍ଘାଟନ କରିଥିଲେ। ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସେପ୍ଟେମ୍ବର ଶେଷ ସପ୍ତାହରେ ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତକାଳରେ ପ୍ରଧାନମନ୍ତ୍ରୀ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ସାକ୍ଷାତ କରିବେ। ଜୋ ବାଇଡେନ୍ ପ୍ରଶାସନ ଚଳିତ ବର୍ଷ ଜାନୁଆରୀରେ କ୍ଷମତାକୁ ଆସିବା ପରେ ମୋଦିଙ୍କର ଏହା ପ୍ରଥମ ଆମେରିକା ଗସ୍ତ ହେବ। ତେବେ ବିଶ୍ୱସ୍ତ ସୂତ୍ର ଅନୁଯାୟୀ ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 23 କିମ୍ବା 24 ଆମେରିକା ଗସ୍ତରେ ଯିବେ। ଆମେରିକା ଗସ୍ତରେ ଥିବା ଭାରତର ବୈଦେଶିକ ସଚିବ ହର୍ଷବର୍ଦ୍ଧନ ସିଙ୍ଗ୍ଲା କହିଛନ୍ତି ଯେ ମୋଦିଙ୍କର ଏହି ଗସ୍ତକାଳରେ QUAD ବୈଠକରେ ଆୟୋଜିତ ହେବା ସମ୍ଭାବନା ରହିଛି। ଦିଲ୍ଲୀ ବିଧାନସଭାରେ ବ୍ରିଟିଶ ଅମଳର ଗୁପ୍ତ ସୁଡ଼ଙ୍ଗ, ଲାଲକିଲ୍ଲା ଯାଏଁ ଲମ୍ବିଥିବା ସୂଚନା। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଦମନ ନେଇ ବ୍ରିଟିଶମାନେ ଏହି ସୁଡ଼ଙ୍ଗକୁ ବ୍ୟବହାର କରୁଥିଲେ। ଏହାକୁ ଦେଖିବା ପାଇଁ ଖୁବ୍ ଶୀଘ୍ର ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଖୋଲାଯିବ। ଏନେଇ ବିଧାନସଭା ବାଚସ୍ପତି ରାମନିବାସ ଗୋଏଲ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ। ରାଜଧାନୀରେ ପୁଣି ସେକ୍ସ ରାକେଟ୍ ହେବ। ଭରତପୁର ଥାନା ଅଞ୍ଚଳରେ ଏକ ଓୟୋ ହୋଟେଲରେ ଚଢ଼ାଉ କଲା ପୋଲିସ। ଓୟୋ ହୋଟେଲରୁ 6 ଯୁବତୀ ଉଦ୍ଧାର, 3 ଯୁବକ ଗିରଫ। ଘଟଣାସ୍ଥଳରେ ଭରତପୁର ପୋଲିସର ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଣତନ୍ତ୍ର ହେଉଛି ଭାରତର ସ୍ୱଭାବ। ସ୍ୱାଧୀନ ଭାରତଠାରୁ ମଧ୍ୟ ଗଣତନ୍ତ୍ର ନୀତି ବହୁ ପୁରାତନ। ଯଦି କେହି କହନ୍ତି ଯେ 1947 ଅଗଷ୍ଟ 15 ପରବର୍ତ୍ତୀ ସମୟରେ ଅଥବା 1950ରେ ସମ୍ବିଧାନ ପ୍ରଣୟନ ହେବା ପରଠାରୁ ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥା ଆସିଛି, ତେବେ ତାହା ଭୁଲ। ଏହା ଆମ ପ୍ରକୃତି ଏବଂ ସ୍ୱଭାବ ବୋଲି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି। ବ୍ୟୁରୋ ପୋଲିସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟର 51ତମ ପ୍ରତିଷ୍ଠା ଦିବସ ଉତ୍ସବରେ ଉଦ୍ବୋଧନ ଦେଇ ଶାହା ଏଭଳି କହିଛନ୍ତି। व्यक्ति की स्वतंत्रता का सवाल आता है तो सीधा कानून और व्यवस्था से साथ। लोकतंत्र का मतलब कोई पार्टियों को वोट देना और पार्टियों की सरकार बनाना नहीं है, तो व्यवस्था का एक हिस्सा। लोकतंत्र का साफल्य क्या है, लोकतंत्र का फल क्या है? लोकतंत्र का फल है कि 130 करोड़ लोगों को अपनी अपनी क्षमता और बुद्धि के अनुसार अपने आप को विकसित करने का मौका मिले और 130 करोड़ नागरिकों के विकास की क्यूमुलेटिव इफेक्ट का फायदा देश को मिले और देश का विकास हो, वही लोकतंत्र है। और अगर कानून और व्यवस्था की परिस्थिति ठीक नहीं है तो लोकतंत्र कभी सफल नहीं हो सकता। सफल लोकतंत्र के लिए बहुत जरूरी है कि व्यक्ति की सुरक्षा सुनिश्चित की जाए, कानून के हिसाब से, कानून के दायरे में उसको जो अधिकार मिले हैं वो अधिकार निर्बाध रूप से उसको मिलते हैं। कानून ने जो कर्तव्यों को, संविधान ने जो कर्तव्यों को स्पिरिट से उस पर डाला है उसका भी वो निर्वहन करता रहे और इन दोनों को मिल मिलाकर देश का विकास आगे। समस्त अर्घ सुपरफास्ट कैठ रखु, नमस्कार।